ହେଉଛି ଏକ ଛତ୍ରବାଦୀ ଶାସନ ଚାଲିଥିଲା ଦୀର୍ଘ 25 ବର୍ଷ ହେବ। ନିହାତି ଭାବରେ ଓଡ଼ିଶାରେ ଚେଞ୍ଜେସ୍ କିଛି ଦରକାର ଥିଲା। ସାରା ଓଡ଼ିଶାବାସୀ କହିବେ ଯେ କେବଳ ଖାସ ତାରି ପାଇଁ, ଆଉ ସିଏ ଯେଉଁ ଗେମ୍ ଖେଳିଛି ସେ ଗେମ୍ ମୁଁ ଜାଣିଛି ସ୍ପେଶିଆଲ। ଯେଉଁମାନେ ଗେମ୍ କରେଇଛନ୍ତି ସେମାନେ ଜାଣିଛନ୍ତି ଏବଂ ପାଣ୍ଡିଆନ ଜାଣିଛି, କିନ୍ତୁ ନବୀନ ପଟ୍ଟନାୟକ ସାର୍ ଜାଣିନଥିଲେ ଯେ ଏଇଟା ପ୍ରକୃତର ଗେମ୍ ହେଉଛି ମୋତେ ଏବଂ ମୋ ଦଳକୁ ଭାଙ୍ଗିବା ପାଇଁ। ଓଡ଼ିଶାବାସୀ ବୋଧହୁଏ ଜାଣିନାହାନ୍ତି, ପାଣ୍ଡିଆନର କିଛି ଏଥିରେ କ୍ଷତି ନାହିଁ। ମୋ କହିବା କଥା, କଳାକାର ସବୁବେଳେ କଳାକାର ଜାଗା ରୁହନ୍ତୁ, କଳାକାର କେବେ ରାଜନୀତି ମଇଦାନକୁ ନ ଓହ୍ଲାନ୍ତୁ ବୋଲି ଏଇଟା ମୋ ନିଜସ୍ୱ ମତ। ଆଉ ଯେଉଁମାନେ ପଶିଛନ୍ତି ସେମାନେ କେବଳ ତାଙ୍କ ନିଜ ସ୍ୱାର୍ଥ ପାଇଁ ଏବଂ ପଇସା ପାଇଁ ପଶିଛନ୍ତି। ସେ ଦେଖିଲେ ଆମ ଏକ୍ସପାୟରି ଡେଟ୍ ପଳେଇଲାଣି, ଆମେ ଆଉ କରିବୁ କ'ଣ? ଭବିଷ୍ୟତରେ ଆମକୁ ଆଉ କିଛି ମିଳିବନି ଅପରଚୁନିଟି, ଆମକୁ କେବଳ ହିଁ କେବଳ ପଇସା ହିଁ ଦରକାର। ବାକି ରହିଲା ଯେଉଁ କଳାକାର ଭାଇ ଭଉଣୀମାନେ ଯାଇଥିଲେ ସେମାନଙ୍କୁ ମୁଁ ଯଦି ସ୍ୱଦେବି ତ ବର୍ତ୍ତମାନ ସେ ବିଷ ଖାଇଦେବେ, ତାଙ୍କୁ ଆଉ କ'ଣ କୁହାଯିବ? କଳାକାର କଳାକାର ଜାଗା ରୁହନ୍ତୁ, ରାଜନେତା ରାଜନେତ୍ରୀ ଏବଂ ପଲିଟିକ୍ସ ଗୋଟେ ସ୍ୱତନ୍ତ୍ର ଜାଗା। ସେଇଟା ପଲିଟିକ୍ସର ନାଁ କାହିଁକି ପଲିଟିକ୍ସ, ତାର ଉତ୍ତର ମୋତେ ଦେଇପାରିବେ ଯେଉଁମାନେ ଯାଇଥିଲେ କ୍ୟାମ୍ପେନିଂ କରିବା ପାଇଁ? ଯେଉଁମାନେ କଳାକାର ପଶିଛନ୍ତି ରାଜନୀତିରେ ସେମାନେ ଜାଣିଛନ୍ତି? ଜାଣିନାହାନ୍ତି। କିନ୍ତୁ କ'ଣ କରାଯିବ, ଯାହା ବର୍ତ୍ତମାନ ଆମେ ଦେଖୁଛେ ବିଧିର ବିଧାନ କି କରିବା ଆନ। ନବୀନ ସାର୍ ହାରିଗଲେ ଦିଅର ପାଇଁ, ମୁଁ ବି ବହୁତ ଦୁଃଖିତ। ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ଯଦି ବିଜେପି ସରକାର ଆମ ଓଡ଼ିଶାକୁ ଆସିଛନ୍ତି, ମୁଁ ବି ଚାହୁଁଥିଲି ଆସନ୍ତୁ। ମୁଁ ହିଁ ପ୍ରଥମ ସୋସିଆଲ ମିଡ଼ିଆରେ ଦେଖିବେ, ମୁଁ ହିଁ କହିଛି ଫାର୍ଷ୍ଟ ଯେ ମୁଁ ଫୁଲ ଫୁଟେଇବି, ଆପଣମାନେ ବି ଫୁଟାନ୍ତୁ, ଆପଣମାନେ କାହାକୁ ଭୋଟ୍ ଦେଉଛନ୍ତି? ଓଡ଼ିଶାର କିଛି ପରିବର୍ତ୍ତନ ନିହାତି ଭାବରେ ହେବା ଉଚିତ, ହେବ ବୋଲି ମୋର ଆଶା ଏବଂ ବିଶ୍ୱାସ। ମୋଦିଜୀଙ୍କୁ ମୁଁ ଦେଢ଼ୁସୁର ବୋଲି ମାନେ, ମୁଁ ତାଙ୍କୁ କହିଛି ଯେ ଦେଢ଼ୁସୁର ମୋର ଦେଢ଼ ଈଶ୍ୱର, ମୁଁ ତାଙ୍କୁ ଗୋଟେ ସମ୍ମାନ କରେ। ତାଙ୍କ ଉପରେ ଏତିକି ଆଶା ରଖିବି ଯେ ଓଡ଼ିଶାବାସୀଙ୍କୁ କେବେ ହତାତର କରିବେନି, ତାଙ୍କର କେବେ ଅବହେଳା କରିବେନି। ସବୁବେଳେ ଯେମିତି ଓଡ଼ିଶାବାସୀଙ୍କର ମୁହଁରେ ମୁଁ ହସ ଦେଖିବାକୁ ଚାହିଁବି, ଏବଂ ଯେଉଁମାନେ ଜିତିଛନ୍ତି ସେମାନଙ୍କୁ କହିବି ଯେ ତମେମାନେ ସମସ୍ତେ ତମ ନିଜ ନିଜର ଅଞ୍ଚଳ ପାଇଁ, ନିଜ ନିଜର ଗ୍ରାମବାସୀ ବୃନ୍ଦମାନଙ୍କ ପାଇଁ, ତୁମର ଓଡ଼ିଶାର ଜନସାଧାରଣ ଭାଇ ଭଉଣୀମାନଙ୍କ ପାଇଁ କିଛି କର। ତାଙ୍କର କେଉଁଠି ନା କେଉଁଠି ଭୁଲ ଅଛି, କିନ୍ତୁ ବେଶୀ ଭୁଲ ଭାଇ ଆମ କଳା କ୍ଷେତ୍ରର ଲୋକମାନଙ୍କ, ତାଙ୍କର ପ୍ରବଳ ଦୋଷ। ତେଣୁ ତାଙ୍କରି ପାଇଁ ହିଁ ଆଜି ବର୍ବାଦ ଓଡ଼ିଆ ଚଳଚ୍ଚିତ୍ର ଜଗତ। ମୋ କହିବା କଥା, ନିଜ ଘର ତ ଭାଙ୍ଗି ଯାଇଛି, ତମେ ପର ଘର କାହିଁ ସଜାଡ଼ିବାକୁ ଯାଉଛ? ତାଙ୍କ ଘର ତ ଅଲରେଡି ଠିକ୍ଠାକ୍ ଥିଲା, ତମେ ବରଂ ଅଧିକ ସେ ପାଣ୍ଡିଆନ କଥାରେ ପଡ଼ି ତାର ପାଦଚଟା କୁକୁର ହେଲା ବୋଲି ଆଜି ଏଇ ଅବସ୍ଥା ହେଲା, ନହେଲେ କେବେ ହେଇନଥାନ୍ତା। ତମେ କ'ଣ ତାଙ୍କର ଏକ୍ସଟ୍ରା ଭାଉଚର୍ ପକେଇବାକୁ ଯାଇଥିଲ? ଏକ୍ସଟ୍ରା ଭାଉଚର୍ ପକେଇବାକୁ ଯାଇଥିଲ? ଆଜ୍ଞା, ଓଡ଼ିଶାରେ ବହୁତ ବଡ଼ ବଡ଼ କଳାକାର ଅଛନ୍ତି, ମରିଗଲେଣି, ଦୁଃଖୀରାମ ହୁଅନ୍ତୁ, ଆପଣଙ୍କର ବିଜୟ ମହାନ୍ତି ହୁଅନ୍ତୁ, ମିହିର ଦାସ ହୁଅନ୍ତୁ, ବହୁତ ଭଲ ଭଲ କଳାକାର ଥିଲେ, କାହିଁ ସେମାନେ ତ କାହା ପାଦ ତଳେ ନତମସ୍ତକ ହେଉନଥିଲେ? ତମେମାନେ କାହିଁ ନତମସ୍ତକ ହେଲ? କ'ଣ ପାଇଁ ହେଲ? ପଇସା କ'ଣ ଜୀବନରେ ସବୁକିଛି? ପଇସା ସବୁକିଛି? ତମେ ଯେତିକି ପଇସା ପାଇଲ ତମ ଜୀବନ କରମ ପଡ଼ିଯିବ, ତମ ବଂଶ ବୁନିଆଦି ଉଦ୍ଧାର ହେଇଯିବେ, ତମ ପୂର୍ବପୁରୁଷର ଉଦ୍ଧାର ହେଇଯିବେ। ଜୀବନରେ ପଇସା ସବୁକିଛି ନୁହଁ, ଆମ ନିଜ ସ୍ୱାଭିମାନ, ଆମ ନିଜ ଇଜ୍ଜତ ଆଉ କଳାକାରର ମର୍ଯ୍ୟାଦାକୁ ଆମେ ବଞ୍ଚି ରଖିବା ଦରକାର। ସେଇଟାକୁ ସେମାନେ ଧୂଳିସାତ କରିଦେଲେ, ମୁଁ ଏଇ କଥା କହୁଛି ବୋଲି ତାଙ୍କ ଦେହରେ ବାଜିଲେ ବି ମୋତେ କିଛି ଫରକ ପଡ଼ିବନି। ମୁଁ ତ ଡେ ୱାନ୍ରୁ କହିଛି ଯେ ମୁଁ ରାଜନୀତି ମଇଦାନକୁ ବଞ୍ଚିଥିବା ପର୍ଯ୍ୟନ୍ତ ଆସିବିନି, କାହିଁକିନା ମୁଁ ଜାଣିଛି ରାଜନୀତିର ଅର୍ଥ, ରାଜନୀତି କ'ଣ, ରାଜନୀତି କାହିଁକି ଦିଆଯାଇଛି ମୁଁ ଠିକ୍ ଜାଣିଛି। ଏଇଠୁ ଜାଣିଗଲି, ଏଇଟା ଗୋଟେ ପ୍ରମାଣ ପାଇଲି। ସୋ ମୁଁ ରାଜନୀତିରେ ପଶିବାକୁ ଚାହୁଁନି, ମୁଁ ଗୋଟେ ସୁନ୍ଦର ଅଭିନେତ୍ରୀ ହିସାବରେ କାମ କରିବି। ବିଗତ ଦିନରେ ମୋର ଛୋଟମୋଟ ଭୁଲ ପାଇଁ ମୁଁ ଯାହା ହଇରାଣ ହେଇଛି, ମୋ ଅଜାଣତର ଭୁଲ ପାଇଁ ମୁଁ ତାକୁ ସଂଶୋଧନ କରୁଛି, ଲୋକଙ୍କ ସେବା କରିବି। ଲୋକଙ୍କ ପାଖରେ ଯେତିକି ଦିନ ମୁଁ କାମ କରୁଛି, କଳାକ୍ଷେତ୍ରରେ କାମ କରିବି, ବାସ୍ ଏତିକି ହେଉଛି ମୋର ମୂଳମନ୍ତ୍ର। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।